ଉଦ୍ଯାପିତ ହୋଇଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଅନ୍ୟତମ ଶକ୍ତିପୀଠ କୁଆଁସ ମଙ୍ଗଳାଙ୍କ ମହୋତ୍ସବ। ତିନି ଦିନ ଧରି ଚାଲି ରହୁଥିବା ଏହି ମହୋତ୍ସବ ଆଜି ଉଦ୍ଯାପିତ ହୋଇଛି। ବିଜୁ ଜନତା ଦଳର ସଭାପତି ସରୋଜ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଯାପନୀ ଉତ୍ସବରେ ସଂସ୍କୃତି ଏବଂ ଲୋକସମ୍ପର୍କ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ସମାଜସେବୀ ସୁଭାଷିନୀ ଜେନା ଯୋଗଦେଇ ଏ ମାଟି ଏବଂ ଅନ୍ୟାନ୍ୟ ମାଟି ସମସ୍ତେ ଏକାଠି ହୋଇ ମହୋତ୍ସବ ମାଧ୍ୟମରେ ଏହି ଅଞ୍ଚଳର ବିକାଶ କରିବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟ ସରକାର କଳା ଏବଂ କଳାକାରଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ମନ୍ତ୍ରୀ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଦେଶରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବର୍ତ୍ତମାନ ତୃତୀୟ ରାତ୍ରିର ଯୌଛ ପାଣି ଯେଉଁ ମହାମନୀଷମାନେ ବସିଛନ୍ତି ଆମ ଓଡ଼ିଶା ରାଜ୍ୟ ମନ୍ତ୍ରିମଣ୍ଡଳର ଏକ ମୁଖ୍ୟ କର୍ଣ୍ଣଧାର ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦରୁ ଆଜି ଭୁବନେଶ୍ୱରରେ ଯେ ବିଧାୟକ ହେଇଛନ୍ତି, ଗରିବ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଶିକ୍ଷା କ୍ଷେତ୍ର ଏବଂ ସମିତି ସଭ୍ୟ ମହୋଦୟ ମାଟି ଆଉ ଏ ମାଟିରେ ଏଭଳି ଉତ୍ସବ ସତରେ ଉତ୍ସବ ନିଆରା ଉତ୍ସବ ଏଇଠି ମୋର ଏବଂ ବିକାଶ ଏହା ଭିତରେ ଚମତ୍କାର ସମନ୍ୱୟ ହୋଇଛି। ସାନ ଭାଇ ଆପଣଙ୍କ ମାନ୍ୟବର ବିଧାୟକ ଶ୍ରୀ ପରମ ପ୍ରକାଶ ଦାସ ତାକୁ ରାଜଧାନୀର ନାଁ କେବଳ ଆଜି ତାକୁ ଏକ ରାଜଧାନୀରେ ପରିଣତ କରିବା ପ୍ରଚେଷ୍ଟା କରିଛନ୍ତି। ମା ମଙ୍ଗଳା ତାଙ୍କୁ ଅଶେଷ ଅଶେଷ ଆଶୀର୍ବାଦ କରନ୍ତୁ। ବାପାଙ୍କ ପାଇଁ ସମସ୍ତେ ହୁଳହୁଳି କରୁଥାଏ ଦେଇ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ମାନପତ୍ର ପାଠ କରିପାରୁନୁ, ତେଣୁ ତପନ କୁମାର ଜେନା ଜଣେ ଶିଶୁ ସଙ୍ଗୀତଜ୍ଞ ପ୍ରାର୍ଥନା ଚ୍ୟାନେଲ ପ୍ରତିଭାରେ ପ୍ରଥମ ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ ଓ ଏନ୍ଏ ଖବର।